ପର ଦୁଆରେ କାମ କରିବା କଥା ଆଉ ବାସନ ଫାସନ ଧୁଆଡ଼ ଧୁଇ ଏସବୁ କରା ଟିକେ କରିବା କଥା। ସରକାରକୁ ଆମେ ଆପ୍ଲାଏ କରିଛୁ, ବହୁତ ଆଶା ଅଛି, ବହୁତ ବହୁତ ଆଶା ଅଛି ଯେ ଆମ ଖଣ୍ଡେ ଘର ମିଳିବ ବୋଲି। ଆମ ପାଇଁ ଘର ପାଇଁକି ପଟ୍ଟା ଘର। ଆମେ ଘର ପାଇଁକି ବହୁତ ଜାଗା ଯାଇଛୁ, ଦିଲ୍ଲୀ ବି ଯାଇଛୁ, ଏଠିକି ବି ବହୁତ ଥର ଆସିଛୁ, ଆମେ ପାଇପାରୁନୁ। 24 ଥରକ 24 ବର୍ଷ ଯେଉଁ ସରକାର ଥିଲେ, ବର୍ତ୍ତମାନ ତ ଆମ ପାଇଁ କିଛି କଲେନି। ଆମର ଏବେ ଆଶା ଅଛି, ଏଇ ସରକାର କଥା ଦେଇଥିଲେ, ମୋଦି ସରକାର କାଳେ ଆମ ପାଇଁ ଭଲ କରିବ ବୋଲି ତାକୁ ଆମେ ସିଂହାସନରେ ବସେଇଛୁ। ହେଲେ ସେ ବସିଛି, ଆମର ଟିକେ ଦୁଃଖ ବୁଝିଲେ ଆହୁରି ଭଲ ହେବ। ଅବିକା ଯେଉଁ ସୁଭଦ୍ରା ଯୋଜନା ଭାଇଲା, 60 ବର୍ଷ ଲୋକକୁ ଦିଆଯିବନି ଆଉ ଭତ୍ତା। ମୁଁ ସେଥିପାଇଁ ପକାଇ ଦେଇଛି, ମୁଁ ସୁଭଦ୍ରା ଯୋଜନା ପକାଇଲିନି। ଭତ୍ତା ମୁଁ ପକାଇଛି 2-3 ମାସ ହେବ, ମୁଁ ପାଇନି ଭତ୍ତା। 60 ବର୍ଷ ହେଇଗଲାଣି, ମୁଁ ସୁଭଦ୍ରା ପଇସା ପକେଇନି। କାହିଁ ମିଛ କହି? ସମସ୍ତେ କହିଲେ କଟିଯିବ, ମିଳିବନି, ମୁଁ ପକେଇଲିନି। ଘରର ପର ଦୁଆରେ କାମ କରିବା କଥା ଆଉ ବାସନ ଫାସନ ଧୁଆଡ଼ ଧୁଇ ଏସବୁ କରା ଟିକେ କରିବା କଥା। ମଉସା ଆଉ କରିପାରୁନାହାନ୍ତି କିଛି। ଧୂପକାଠି ବିକୁଥିଲେ, ଆଉ ବେପାର କରିପାରୁନାହାନ୍ତି। ଆମର ଗୋଟେ ହ୍ୟାଣ୍ଡିକାପ୍ ପିଲା ବି ଅଛି, ସେଇ ପିଲାକୁ ନେଇକିରି ଦୁଃଖ କଷ୍ଟ କରିକି ଚଳୁଛି। ଆଉ ସରକାରକୁ ଆମେ ଆପ୍ଲାଏ କରିଛୁ, ବହୁତ ଆଶା ଅଛି, ବହୁତ ବହୁତ ଆଶା ଅଛି ଯେ ଆମ ଖଣ୍ଡେ ଘର ମିଳିବ ବୋଲି। ଆମ ପାଇଁ ଘର ପାଇଁକି ପଟ୍ଟା ଘର। ଆମେ ଘର ପାଇଁକି ବହୁତ ଜାଗା ଯାଇଛୁ, ଦିଲ୍ଲୀ ବି ଯାଇଛୁ, ଏଠିକି ବି ବହୁତ ଥର ଆସିଛୁ, ଆମେ ପାଇପାରୁନୁ। ଆମେ ଘର ପାଇଁକି ବର୍ତ୍ତମାନ ଆମର ରହିବା ପାଇଁ ଯେଉଁ ମୋଦି ସରକାର କହୁଥିଲେ ଯେ ଧନୀ ଗରିବୀ ଗୋଟେ କରିବେ, କେବେ କରିବେ? ତାପରେ ଗଲାଥିରୁ ଯେ ଯାହାର ନାହିଁ ଘର ଦ୍ୱାର କ'ଣ କ'ଣ ଖୋଜିକିରି ଦେବେ, କେବେ ଦେବେ? ଆମେ ସେତିକି ଅପେକ୍ଷା କରୁଛୁ। ଆମେ ସେତିକି ପାଇବା ପାଇଁ ନୂଆ ସରକାର ଆସିଲେ ଆମ ଦୁଃଖ ଟିକେ ବୁଝି ହେଲିକିରି ଆମେ ବହୁତ ଆଶା କରୁଛୁ। ଆଉ ବଳ ବିନା ଆସିବା ପାଇଁରେ ଆଜି ଆସିଛୁ। 24 ଥରକ 24 ବର୍ଷ ଯେଉଁ ସରକାର ଥିଲେ, ବର୍ତ୍ତମାନ ତ ଆମ ପାଇଁ କିଛି କଲେନି। ଆମର ଏବେ ଆଶା ଅଛି, ଏଇ ସରକାର କଥା ଦେଇଥିଲେ ଯେ ମୁଁ ସମସ୍ତଙ୍କୁ ଘର ଦେବି, ସେଇ ଆଶା ନେଇକିରି ଆମେ ଏଇଠି ଆସିଛୁ। 2ଥର ହେଲା ଆସିଲୁଣି ନାହାନ୍ତି, ଘର ମିଳୁନି। ଆମେ ସେଇ ଆଶା ନେଇକିରି ଆସିଛୁ। ଏଇ ଆଜବେଷ୍ଟରେ ଘର ଜଣେ ଆଣିକିରି ନଈ ଭିତରେ ଥିଲୁ। ମୋର ଗୋଟେ ହ୍ୟାଣ୍ଡିକାପ୍ ପିଲା ଅଛି, ଏ ଯେଉଁ ପାଣି ପଶିଲା, ଏ ସାପ ବେଙ୍ଗକୁ ଡରିକିରି ଜଣେ ଆଣି ମୋତେ ଘରେ ରଖେଇ ଦେଇଛି। ତାରି ଘରେ ମୁଁ ଅଛି। ମୁଁ ଭଲ କାହାକୁ କହିପାରିବିନି, ମୁଁ ଭଲ ବୋଲି କାହାକୁ କହିପାରିବିନି, କିନ୍ତୁ ଉପରେ କୋର୍ଟରୁ ଯାହା ଅର୍ଡ଼ର ଆସିବ ସେଇଆ। ମୋଦି ସରକାର କାଳେ ଆମ ପାଇଁ ଭଲ କରିବ ବୋଲି ତାକୁ ଆମେ ସିଂହାସନରେ ବସେଇଛୁ। ହେଲେ ସେ ବସିଛି, ଆମର ଟିକେ ଦୁଃଖ ବୁଝିଲେ ଆହୁରି ଭଲ ହେବ। ନ ବୁଝିଲେ ଆମର ଆନ୍ଦୋଳନ ଚାଲିଛି, ଚାଲିବ। ଆମେ ଦିଲ୍ଲୀ ପର୍ଯ୍ୟନ୍ତ ଯାଇଛୁ 2-3 ଥର, ଆହୁରି ଯିବୁ। ତଳକୁ ଓହ୍ଲେଇଛୁ, ଆହୁରି ଓହ୍ଲେଇବୁ। ଏଇଆ କରିବୁ, ଆଉ କ'ଣ କରିବୁ? ଆମେ ଆଉ କ'ଣ କରିପାରିବୁ? ଆମେ କିଛି କରିପାରିବୁନି। ମୁଁ ଏତିକି କହିକି ରଖୁଛି। ମୋତେ ଭଲ ପସନ୍ଦ ପଚାରିଲେ ତା ଉତ୍ତର ଦେଲି, ଆଉ ଭୁଲ ଅଛି ଠିକ୍ ଅଛି ଆପଣ କହିବେ ମୋତେ।